କରୋନାରେ ଗୁରୁତର ଆକ୍ରାନ୍ତ ହୋଇ ଭଦ୍ରକର ଅଭିଷେକ ମହାପାତ୍ର ଚିକିତ୍ସା ପାଇଁ ତାଙ୍କ ବାବା ଏବଂ ମା ସମସ୍ତଙ୍କୁ ନିବେଦନ କରିଥିଲେ ଆଉ ଏ କଥାକୁ ଭଲ କିଣା ବୁଝିଥିଲେ ବାଲେଶ୍ୱର ବୈରାମନଗର ଅଶ୍ଳେଷା କଶ୍ୟପ। ତ ସେ ଚିନ୍ତା କରିଥିଲେ ଯେହେତୁ ଅଭିଷେକଙ୍କ ମା ଏବଂ ତାଙ୍କ ପତ୍ନୀ ଏଭଳି ଆକୁଳ ନିବେଦନ କରୁଛନ୍ତି ତ ମୁଁ ବି କିଛି ସାହାଯ୍ୟ କରିପାରିବି, ଏଥିପାଇଁ ସେ ମନ ବଳାଇଥିଲେ ଏବଂ ଏ କଥା ତାଙ୍କ ବାପା ଏବଂ ମାଆକୁ କହିଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ରାଜି ମଧ୍ୟ ହୋଇଥିଲେ ଏବଂ ଅଭିଷେକକୁ ସାହାଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏ ନେଇକି ବର୍ତ୍ତମାନ ଦେଖୁଛନ୍ତି ଆମେ ଆସି ତାଙ୍କ ଘରେ ଅଛୁ, ପହଞ୍ଚିଛୁ। ଅଶ୍ଳେଷା ମଧ୍ୟ ଏଇଠି ଅଛନ୍ତି, ତାଙ୍କ ସହିତ ଜେଜେମା ଅଛନ୍ତି, ତାଙ୍କ ମା ମମି ଅଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ପଇସା ଗୁଡ଼ିକ ଅଛି, ଏ ହିସାବରେ ଅଶ୍ଳେଷାରେ ଯେଉଁ ଦୈନିକ ସେ ସଞ୍ଚୟ କରି ରଖନ୍ତି, ଯେଉଁ ପିଗି ବା କୁମ୍ପି ଯାହାକୁ କୁହାଯାଏ, ତ ତା ଦେହରେ ସଞ୍ଚୟ କରି ରଖନ୍ତି। ଅଶ୍ଳେଷାଙ୍କ ଯେଉଁ ପତ୍ନୀ ଏବଂ ବାପା ମା' ଯେଉଁଭଳି ଭାବେ ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ ନିବେଦନ କଲେ କି ଅଶ୍ଳେଷାର ଚିକିତ୍ସା ପାଇଁ ପାଖାପାଖି ସରି ଅଭିଷେକର ଚିକିତ୍ସା ପାଇଁ ଯେଉଁ ପାଖାପାଖି 1.5 କୋଟି ଟଙ୍କାର ଯେଉଁ ବଜେଟ୍ ଅଛି, ସେ ବଜେଟ୍ ସଂଗ୍ରହ କରିବା ପାଇଁ ହେଲେ ସମସ୍ତଙ୍କର ଆବଶ୍ୟକତା ଅଛି ସହଯୋଗର ହାତ ବଢ଼ାଇବା ପାଇଁ। ତ ଏ କଥାକୁ ଭଲ କିଣା ଶୁଣିଥିଲେ ଅଶ୍ଳେଷା। ପ୍ରଥମେ ଆମେ ଅଶ୍ଳେଷାଙ୍କ ପ୍ରତିକ୍ରିୟା ନେବା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଜେଜେମା ଅଛନ୍ତି ଏବଂ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅଶ୍ଳେଷା, ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ, କାହିଁକିନା ଆପଣ ଯେଉଁ ମହାନ ଚିନ୍ତାଧାରା କରିଛନ୍ତି ଏହା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଆସିଯିବ। କେମିତି ଜାଣିଲେ ଯେଉଁ ଅଭିଷେକ ମହାପାତ୍ର ଏମିତି ଚିକିତ୍ସା ପାଇଁ ଯେହେତୁ କରୋନା ପଡ଼ିଛନ୍ତି ତ ଇକ୍ମୋ ଚିକିତ୍ସା ପାଇଁ ତାଙ୍କୁ ବହୁ ଅର୍ଥ ଆବଶ୍ୟକ, ତ ଆପଣ ଯେଉଁ ସାହାଯ୍ୟ କରିବା ପାଇଁ ଭାବିଲେ କେଉଁଠୁ ଜାଣିଲେ, କେମିତି କ'ଣ ଭାବିଲେ ସାହାଯ୍ୟ କରିବା ପାଇଁ? ମୁଁ ଟିଭିରେ ଦେଖିଥିଲି କି ଅଭିଷେକ ଅଙ୍ଗଲଙ୍କର ମା ଆଉ ତାଙ୍କର ଆଣ୍ଟି ସିଏ ହାତ ଯୋଡ଼ିକିନା ରିକ୍ୱେଷ୍ଟ କରିଥିଲେ କି ଆମକୁ ଗୋଟେ ଗୋଟେ କରୋଡ଼ ବି ଦେଇଦେଲେ, ଟଙ୍କା ବି ଦେଇଦେଲେ ଆମେ ତାଙ୍କୁ ହେଲ୍ପ ବି କରିପାରିବା। ସେଥିପାଇଁ ମୁଁ ଭାବିଲି କି ମୁଁ ବି କିଛି ପିଗି ବ୍ୟାଙ୍କରେ ଯେଉଁ ପଇସା ଗୁଡ଼ା ଅଛି ସେଥିରେ ତ ବହୁତ ହି ପିଗି ବ୍ୟାଙ୍କରେ ପଇସା ଅଛି, ତ ମୁଁ ସେଇଥିପାଇଁ ଭାବିଲି କି ମୁଁ ବି ଅଭିଷେକ ଅଙ୍ଗଲିଙ୍କୁ ହେଲ୍ପ କରିପାରିବି। ଗୋଟେ ଗୋଟେ ଟଙ୍କା ଦେଲେ ସେମାନେ, ଆପଣ ଯେଉଁ ଟଙ୍କା ଦେବେ ବା ଯେତେ ପଇସା ଅଛି ଦେଲେ, ପାଖାପାଖି 1.5 କୋଟି ଟଙ୍କାର ବଜେଟ୍ ଆବଶ୍ୟକ ଥିଲା ଯେତେବେଳେ ଯେହେତୁ ଇକ୍ମୋ ଚିକିତ୍ସା ପାଇଁ ଅଭିଷେକ ଯିବେ କଲିକତା, ଏୟାର ଲିଫ୍ଟିଙ୍ଗ କରାଯିବ ତାଙ୍କୁ, ତ ଆପଣଙ୍କର ଏତିକି କମ୍ ପଇସା କେମିତି ତାଙ୍କୁ ସହଯୋଗ କରିପାରିବେ ବୋଲି ଭାବିଲେ? ଆମେ 4.5 ଲୋକ ଅଛୁ, କରୋଡ଼ ଅଛୁ ବୋଲି ସେଇଥିପାଇଁ ମୁଁ ଭାବିଲି କି ଆମେ ସମସ୍ତେ ମିଶିକିନା ଗୋଟେ ଗୋଟେ ଦେଇଦେଲେ ସିଏ ଅଭିଷେକ ଅଙ୍କଲ ଭଲ ହେଇକିନା ଫେରି ଆସିବେ। କେମିତି ଭାବିଲେ, କାହିଁକି ଭାବିଲେ ଯେ ଅଭିଷେକ ଅଙ୍କଲ ଭଲ ହେବା ନିହାତି ଆବଶ୍ୟକ, ମୋର ସାହାଯ୍ୟ ତାଙ୍କୁ ନିହାତି ଆବଶ୍ୟକ, କ'ଣ ହେଇଥିଲା? ମୋର ଜଣେ ମାଉସୀ ଯାହାକୁ ଆମେ ବହୁତ ହି ଭଲ ପାଉ, ସିଏ କରୋନାରେ ହସ୍ପିଟାଲ ଯାଇଥିଲେ ଆଉ ସିଏ ଘରକୁ ଫେରିଲେନି, ସେଇଥିପାଇଁ ମୁଁ ଭାବିଲି କି ଅଭିଷେକ ଅଙ୍କଲ ଆପଣ ଜଲ୍ଦି ଭଲ ହେଇକିନା ଘରକୁ ଫେରି ଆସନ୍ତୁ। ଗେଟ୍ ୱେଲ୍ ସୁନ୍, ଗେଟ୍ ୱେଲ୍ ସୁନ୍। ତ ଦେଖୁଛନ୍ତି ଯେଉଁଭଳି ଭାବେ ଶୁଣୁଥିଲେ ଅଶ୍ଳେଷାଙ୍କର ଯେଉଁ କଥା ଥିଲା, ଯେହେତୁ ଯେ ଦେଖିଲେ ଟିଭିରେ ଦେଖିଲେ ଏବଂ ଶୁଣିଲେ ଯେ ଜଣେ ଚିକିତ୍ସା ପାଇଁ କରୋନାର ଗୁରୁତର ଭାବେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଇକ୍ମୋ ଚିକିତ୍ସା ପାଇଁ କଲିକତା ଯିବେ ଏବଂ ତାଙ୍କୁ 1.5 କୋଟି ଟଙ୍କା ଆବଶ୍ୟକ ଅଛି, ତ ତାଙ୍କ ଯେ ପତ୍ନୀ ଅଛନ୍ତି ସିଏ ନିବେଦନ କରିଥିଲେ, ତାଙ୍କ ବାପା ମା' ମଧ୍ୟ ନିବେଦନ କରିଥିଲେ, ଏବଂ ସେଥିରେ ମାନେ ଯେହେତୁ ତାଙ୍କ ପୂର୍ବରୁ ଗୋଟେ ଘଟଣା ଘଟିଥିଲା ଅଶ୍ଳେଷାଙ୍କର, ଯିଏକି ତାଙ୍କ ମାଉସୀଙ୍କୁ ହରାଇଥିଲେ କରୋନାର, ତ ସିଏ ଚାହିଁଲେ କି ଏଥିଦ୍ୱାରା ଯେ ମାତ୍ର 28 ବର୍ଷ ବୟସ୍କ ଯିଏ ଅଭିଷେକ ଅଛନ୍ତି ସିଏ ବି ତାଙ୍କ ଜୀବନ ନଯାଉ, କେମିତି ତାଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ସେ ଟିଭି ଏବଂ ଯେଉଁ ରିକ୍ୱେଷ୍ଟ ଯେଉଁ ମୋବାଇଲ ମାଧ୍ୟମରୁ ସାମାଜିକ ଗଣମାଧ୍ୟମରୁ ସେ ଶୁଣିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କୁ ଏବଂ ମାଆକୁ କହିଥିଲେ ଏବଂ ତାପରେ ସେମାନେ ସମସ୍ତେ ଘର ଲୋକ ରାଜି ହୋଇଥିଲେ। ତ ଏଇଭଳି ଭାବେ ସେ ପାଖାପାଖି ଯାହା ତାଙ୍କର ପିଗି ବ୍ୟାଙ୍କରେ ଯେଉଁ ଟଙ୍କା ଥିଲା ସେ ଅଭିଷେକକୁ ଦାନ କରିଛନ୍ତି। ଆଜ୍ଞା ଦେଖିବେ ନାତୁଣୀଙ୍କର ଏଭଳିଆ ଯେଉଁ ପ୍ରୟାସ, ଆପଣ ଜାଣିଥିବେ ଯେ ଅଭିଷେକ ମହାପାତ୍ର ଇକ୍ମୋ ଚିକିତ୍ସା ପାଇଁ କଲିକତା ଏୟାର ଲିଫ୍ଟିଙ୍ଗ ହୋଇଥିଲେ, ତ ତାଙ୍କ ଚିକିତ୍ସା ପାଇଁ ତାଙ୍କ ବାପା ମା' ଏଭଳିଆ ନିବେଦନ କରିଥିଲେ, ଏଥିରେ ଆପଣଙ୍କ ନାତୁଣୀଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତୁଳନୀୟ, କ'ଣ କହିବେ? ହଁ, ସିଏ ବହୁତ କହିବାକୁ ଦେବା ପାଇଁ ଚାହିଁଲା, ସେଇଟା ଆମ ସମସ୍ତଙ୍କୁ କହିଲା। ଆମେ କହିଲୁ ହଁ, ସେ ଛୁଆ ଯଦି ଦେବା ପାଇଁ ଚାହୁଁଛି ତୁ ଟିକେ ସାହାଯ୍ୟ କର, କେମିତି ତାଙ୍କ ପାଖରେ ପଇସା ପହଞ୍ଚି ପାରିବ, ଏକ ତ କହିଲୁ ମୋ ପୁଅକୁ, ମୁଁ କହିଲି ଆଉ। ତା'ପରେ ସିଏ ସେଠୁ ଫୋନ୍ କରିକି ଡାକିଲା, ସେ ପଇସା ଗୁଡ଼ାକ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଗଲା। କେମିତି କ'ଣ ସେ ଜାଣିଲେ, ଏତେ ଛୋଟ ଛୁଆ ଦେଖୁଛନ୍ତି ଆପଣ ମାତ୍ର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଏଭଳି ଚିନ୍ତାଧାରା ସିଏ ଦେଖିଲା ଯେ ବହୁତ ପଇସା ଦରକାର, ସେ ସମସ୍ତଙ୍କୁ ସାହାଯ୍ୟ ମାଗୁଛନ୍ତି, ତେଣୁ ଆମେ ସିନା ବେଶୀ କିଛି ସାହାଯ୍ୟ କରିପାରିବାନି, କିନ୍ତୁ ଯେତିକି ଆମ ସମ୍ଭବ ସିଏ ନିଜେ ତା ତରଫରୁ କହିଲା ଯେ ମୋ ପିଗି ବ୍ୟାଙ୍କ ପଇସା ଗୁଡ଼ାକ ମୁଁ ଦେଇଦେବି ଅଙ୍କଲଙ୍କୁ। କାହିଁକି ଏମିତି ଚିନ୍ତାଧାରା ତାଙ୍କର କାହିଁକି ଆସିଲା ଅଶ୍ଳେଷାଙ୍କର?
ଆମେ ସମସ୍ତେ ଘର ଭିତରେ କଥାବାର୍ତ୍ତା ହଉ, ତା ମାଉସୀ ଚାଲିଗଲେ, ସେଥିପାଇଁ ତା ମନେ ଭାରି ଦୁଃଖ। ତା ମାଉସୀକି ଆମେ ସମସ୍ତେ ଭଲ ପାଉ, ସେଥିପାଇଁ ଆମେ ଭାବିଲୁ ସେ ପିଲାଟା ଗୋଟେ ଏବେ ନୂଆ ସଂସାର କରିଛି, କେମିତି ତା ସ୍ତ୍ରୀର ସିନ୍ଦୁରଟା ଫେରିଆସୁ। ସେ ଠାକୁରଙ୍କୁ ସବୁବେଳେ, ମୁଁ ବି ଠାକୁର ପୂଜା କଲେ ସବୁବେଳେ ସକାଳେ ସନ୍ଧ୍ୟାରେ ଠାକୁରଙ୍କୁ ଡାକେ, ସେ କେମିତି ଭଲ ହେଇ ଫେରିଆସୁ। ଏବେ ଦେଖୁଥିଲେ ଯେଉଁଭଳି ଭାବେ ଦେଖୁଛନ୍ତି, ଯେଉଁ ଘଟଣା ଯିଏକି ତାଙ୍କ ମାଉସୀଙ୍କ ଅଶ୍ଳେଷଙ୍କ ମାଉସୀଙ୍କ ପାଖରେ ଘଟିଥିଲା, ସେ ଘଟଣା କରୋନାରେ ଆକ୍ରାନ୍ତ ହୋଇଥିବା କୌଣସି ଲୋକଙ୍କ ପାଖରେ ନ ଘଟୁ। ଏଭଳି ଯେଉଁ ସାମାଜିକ ଗଣମାଧ୍ୟମ ହେଉ ବା ଟିଭି ମାଧ୍ୟମରେ ଯେଉଁ ଦେଖିଲେ, ତାଙ୍କୁ ନିଶ୍ଚିତ ଭାବେ ସେ କଥା ବ୍ୟତୀତ କରିଛି ଏବଂ ସେ ଆଗେଇ ଆସିଛନ୍ତି କି କେଉଁଭଳି ଭାବେ ଅଭିଷେକ ମହାପାତ୍ର ତୁରନ୍ତ ଭଲ ହେବେ। ତ ସେଥିପାଇଁ ତାଙ୍କ ପିଗି ବ୍ୟାଙ୍କରେ ଥିବା ସମସ୍ତ ଟଙ୍କା ଯେଉଁଗୁଡ଼ିକ ଅଛି ସେଗୁଡ଼ିକୁ ସେ ଦାନ କରିବା ପାଇଁ ଚାହିଁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଜେଜେମା, ବାପା ଏବଂ ତାଙ୍କ ଘର ସମସ୍ତ ସଦସ୍ୟଙ୍କୁ ଜଣାଇଥିଲେ ଏବଂ ଶେଷରେ ଅଭିଷେକକୁ ସହଯୋଗର ହାତ ମଧ୍ୟ ବଢ଼ାଇଥିବା କଥା ତାଙ୍କୁ ଜେଜେମା କହୁଥିଲେ। ତାଙ୍କ ମମି ଅଛନ୍ତି, ଆଜ୍ଞା ଆପଣ ଜାଣିଥିବେ ଯେ ଏଭଳି ଏକ ମହତ୍ତ୍ୱ କାମ ଯାହା କରିଛନ୍ତି ଆପଣଙ୍କ ଝିଅ, ଆମେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ସମସ୍ତଙ୍କୁ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରେରଣା ହେବ। ଇଏ ଯେଉଁ ଚିନ୍ତାଧାରା କି ଅଭିଷେକ ତାଙ୍କ ମାଉସୀ ଉପରେ ଅଭିଷେକ ବି କେବେ ଆଉ ମାନେ ନ ଜୀବନ ହରାନ୍ତୁ, ଏ ଚିନ୍ତାଧାରା ନେଇକି ଯେତେବେଳେ ଆପଣ କହିଲେ କେମିତି ଲାଗିଲା କ'ଣ? ନାଇଁ, ଆମେ ଘରେ ଯେତେବେଳେ ଡିସ୍କସନ୍ କଲୁ କି ତା ମାଉସୀର ପଇସାର ଅଭାବ ନଥିଲା, କିନ୍ତୁ ତାର ଗୋଟିଏ ଅସୁବିଧା ରହିଲା କି ଆମେ ତାର ଚିକିତ୍ସା ବିଷୟରେ କିଛି ଜାଣିପାରିଲୁନି। ସେତେବେଳେ ଆମେ ଏତେ ସିରିୟସ୍ ନଥିଲୁ, ସେ ବିଷୟରେ ଆମେ ଜାଣିନଥିଲୁ ଯେ ସିଏ ଆଉ ହସ୍ପିଟାଲରୁ ଫେରିବନି ବୋଲି, ଆମେ କେହି ତା ବିଷୟରେ କିଛି ଜାଣିପାରିଲୁନି। କିନ୍ତୁ ଅଭିଷେକର ଯେତେବେଳେ ଜଣାପଡ଼ିଲା ଯେ ପଇସା ଅଭାବରୁ ଇକ୍ମୋ ଚିକିତ୍ସା ପାଇଁ ସେ ଯାଇପାରୁନାହାନ୍ତି, ଏହିସବୁ ଡିସ୍କସନ୍ ଆମ ଭିତରେ ଯେତେବେଳେ ହୁଏ, ତା ମନରେ ଗୋଟେ ଆସିଥିବ ଯେ ସିଏ ଜାଣେନି ତା ପିଗି ବ୍ୟାଙ୍କରେ କେତେ ପଇସା ଅଛି, କିନ୍ତୁ ତାକୁ ଲାଗେ ତା ପାଖରେ ବହୁତ ଟଙ୍କା ଅଛି। ସେ ସେଥିପାଇଁ ଭାବିଲା ଯେ ଯଦି ମୋର ଏ ଟଙ୍କା ମୁଁ ହେଲ୍ପ କରିଦେବି, ହୁଏତ ଅଭିଷେକ ଅଙ୍କଲଙ୍କର ୱାନ୍ଟା ଫୁଲଫିଲ୍ ହୋଇଯିବ, ତାଙ୍କ ଆଣ୍ଟି ଆଉ କାନ୍ଦିବେନି, ତାଙ୍କ ଘରେ କେହି ଆଉ କାନ୍ଦିବେନି। ଯେମିତି ମୋ ଭଉଣୀ ପାଇଁ ସିଏ ଦେଖେ ଘରର ସମସ୍ତେ ବହୁତ ମନ ଖରାପ କରୁଛନ୍ତି ବା କାନ୍ଦୁଛନ୍ତି, ସିଏ ଚାହିଁଲା ଯେ ତା ଘର ଲୋକଙ୍କ ଭଳିଆ ଅନ୍ୟ କେହି ନ କାନ୍ଦନ୍ତୁ। ସେଥିପାଇଁ ସିଏ ଏଇଟା ତା ବାପାଙ୍କୁ ଜଣାଇଥିଲା ଆଉ ତା ବାପା ବନ୍ଦୋବସ୍ତ କଲେ କି କେମିତି ଜିନିଷଟା ହେଇପାରିବ। ଏ ବ୍ୟବସ୍ଥା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ କରିବା ପାଇଁ ପହିଲା ଆପଣ କେମିତି ତାଙ୍କ ସହିତ ଇଏ କଲେ, ତାଙ୍କ ଯୋଗାଯୋଗ କେମିତି ଥିଲା, କଣ୍ଟାକ୍ଟ ନମ୍ବର ତ କେଉଁ ଆକାଉଣ୍ଟକୁ ପଠାଇବେ, ଏସବୁ ପାଇଁ କେମିତି? ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆଟା ଏତେ ହାଇଲି ଡେଭଲପ୍ ଯେ ଆପଣମାନେ ଇମିଡ଼ିଏଟଲି ସବୁ ଜିନିଷ ଜାଣିପାରୁଛନ୍ତି ଆଉ କାମଟାକୁ ବି ଅପଡ଼େଟ୍ କରିପାରୁଛନ୍ତି। ପଇସା ତାଙ୍କ ଆକାଉଣ୍ଟ ନମ୍ବରରେ ଜମା ହୋଇଗଲା, ତାଙ୍କ ପାଖରେ ପହଞ୍ଚିଗଲା। ଗତକାଲି ସୁଦ୍ଧା ଆମେ ଜଣେ ତାଙ୍କର ଜଣେ ନିକଟସ୍ଥ ଲୋକ ପାଖରୁ ଖବର ପାଇଲୁ କି ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ଟଙ୍କା ଡୋନେସନ୍ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିଛି। ଭାରି ଖୁସି ଲାଗିଲା ଶୁଣିକି। ଆମେ ଆମର ନିୟର୍ ଆଣ୍ଡ ଡିୟର୍ସ ଯେତେ ଅଛନ୍ତି ଚିହ୍ନା ପରିଚୟ ଭିତରେ ସମସ୍ତଙ୍କୁ ଜଣାଇଥିଲୁ ଡୋନେଟ୍ କରିବା ପାଇଁ। ଆହୁରି ବି ଚେଷ୍ଟା କରୁଛୁ କେମିତି ଏଇ 2000 ନୁହେଁ, କେମିତି ଏଇ 2000 ଟା 2 ଲକ୍ଷ ଅତି ଶୀଘ୍ର ହୋଇଯାଉ। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ଆମ ସାଙ୍ଗରେ ଆସୋସିଏଟ୍ ହୋଇଥିବା ସମସ୍ତେ କାଲି ଏ ଇଣ୍ଟରଭ୍ୟୁ ଦେଖିକି ସମସ୍ତେ ବହୁତ ଖୁସିରେ ତାକୁ ଫୋନ୍ କରୁଛନ୍ତି। ସେମାନେ ବି ନିଜର ଇଚ୍ଛା ପ୍ରକାଶ କରିଛନ୍ତି ଯେ ହଁ, ଆମେ ବି ଡୋନେଟ୍ କରିବା। ତାଙ୍କୁ କୌଣସି ଅସୁବିଧା ନ ହଉ, ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ। ଆମେ ଯେମିତି ଆଜି କାନ୍ଦୁଛୁ, ତାଙ୍କ ପରିବାରର କେହି ନ କାନ୍ଦନ୍ତୁ, ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ସମସ୍ତେ ସେ ଗୋଟିଏ କାମନା କରୁଛନ୍ତି ଯେ ଅଭିଷେକ କେଭଳି ଭାବେ ତୁରନ୍ତ ସୁସ୍ଥ ହୋଇକି ଘର ଫେରନ୍ତୁ। ଆଜ୍ଞା, ତାଙ୍କ ଡାଡ଼ି ଏଇଠି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆମେ ଦେଖୁଛୁ ଝିଅର ଏଭଳିଆ ଯେଉଁ କଥା, ଆପଣ ଯେତେବେଳେ ଦେଖିଲେ ପାଖାପାଖି, ଯେତେବେଳେ ଆପଣ କହିଲେ କି ମୁଁ ଅଭିଷେକ ଅଙ୍କଲଙ୍କୁ କିଛି ଦେବା ପାଇଁ ଚାହୁଁଛି, ତ ଆପଣ ବ୍ୟବସ୍ଥା ସବୁ କଲେ, ଯେତେବେଳେ ଅଭିଷେକ ପାଖରେ ଆପଣଙ୍କ ତାଙ୍କର ଅଶ୍ଳେଷର ପଇସା ପହଞ୍ଚିଲା, ତା ପରବର୍ତ୍ତୀ ସେ ଜାଣିଲା ପରେ କ'ଣ ରିଆକ୍ଟ ଥିଲା? ସିଏ କହିଲା, ବାବା ଏଇ ପଇସା କ'ଣ ତାଙ୍କୁ ସଫିସିଏଣ୍ଟ ହେବ? ଆଉ ଯଦି 4.5 କୋଟି ଅଛନ୍ତି ଓଡ଼ିଆ ଓଡ଼ିଶାରେ, ତ ଯଦି 1 ରୁପି ଦେବେ ତ ତାର ସାରି ବହୁତ ପଇସା ହୋଇଯିବ, ତ କିଛି ଅସୁବିଧା ହେବ ନାହିଁ, ତ ସିଏ ଭଲ ହେଇ ସୁସ୍ଥ ହୋଇ ଘରୁ ଫେରି ଆସିବେ। ମୁଁ କହିଲି ହଁ, ହେଇଯିବେ, କିଛି ଅସୁବିଧା। ତାପରେ ସେ ମୋତେ କହିଲା ଯେ ସିଏ ତାଙ୍କର ତାର ଯେତିକି ତା ସାଙ୍ଗ, ତାର ଯେତିକି ମାମୁଁ ମାଇଁ ସମସ୍ତଙ୍କୁ କାଲିଠାରୁ ହ୍ୱାଟ୍ସଅପ୍ ହ୍ୱାଟ୍ସଅପ୍ ୟୁଜ୍ କରି ଫେସବୁକ୍ ଦେଖ, ଇଏ ଦେଖ, ତା ପାଖରୁ ଉତ୍ସାହ ଆସିଯାଇଛି, ଉତ୍ସାହ ଫିଲ୍ କରୁଛି ଯେ ମୋ ପଇସା ଯାଉ ତାଙ୍କ ତା ମେଡ଼ିକାଲ କାମରେ ଲାଗିଲା। ତ ସମସ୍ତଙ୍କୁ ସେ କହିସାରିଛି, ତା କାକା ଅଛନ୍ତି USA, ଆଉ ପ୍ଲସ୍ ତାର ଗୋଟେ ମାଉସୀଙ୍କ ଝିଅ ଅଛି ସାଲେପୁରେ, ସିଏ ଓନ୍ଲି 20-25,000 ଦେଇସାରିଲାଣି, ସେ ଏଇ ଆକାଉଣ୍ଟରେ ପକେଇ ସାରିଲାଣି, ଆଉ ଏଇ ପ୍ରୟାସ ଜାରି ରହିବ। ଆମେ ଗୋଟେ ଆ ଭିତରେ ମୋ ଗୋଟେ ସେଇ ଯେଉଁ ନାନୀଙ୍କ ପାଇଁ ଗୋଟେ ମନୋଜା ଫାଉଣ୍ଡେସନ୍ କ୍ରିଏଟ୍ କରିଛୁ, ତା'ର ପେପର୍ ୱାର୍କ କରିନାଉ କରିବୁ, ଏବେ ଆରି ଭିତରେ ଆରମ୍ଭ କରିବୁ, ସେଇ ଇଏରେ ଆମର ପ୍ରୟାସ ଜାରି ରହିବ
ଏବେ ବି ଜାରି ରହି ଚାଲିଛି ବର୍ତ୍ତମାନ ପ୍ରୟାସ। ଦେଖୁଥିଲେ ଯେଉଁଭଳି ଆମେ ଅଶ୍ଳେଷାଙ୍କ ପୁରା ପରିବାରରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଅଶ୍ଳେଷାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ସେ କହୁଥିଲେ କି ଯେଉଁ ଅଭିଷେକଙ୍କ ମା ବାପା ଏବଂ ଅଭିଷେକଙ୍କ ଯେ ପତ୍ନୀ ଅଛନ୍ତି ସେ ଯେଉଁ ଆକୁଳ ନିବେଦନ କରିଥିଲେ ସିଏ ତ ଇନ୍ସପାୟାର କରିଛି। ତ ତା ସହିତ ପୂର୍ବରୁ କିଛି ଦିନ ପୂର୍ବରୁ ସେ ତାଙ୍କ ମାଉସୀକୁ ହରାଇଥିଲେ ଏବଂ ଘରର ଯେଉଁ ପରିବେଶ ଥିଲା ସେତେବେଳେ ସେ ପରିବେଶକୁ ସେ ଅନୁଭବ କରିଥିଲେ କି ଅଭିଷେକ ହୁଏତ ଯଦି କୌଣସି ଅଘଟଣ ଘଟିଯାଏ ଅଭିଷେକଠାରେ ତ ସେଇଭଳି ପରିବେଶ ତାଙ୍କ ଘରେ ତିଆରି ହେବ ଯାହା ତାଙ୍କୁ ବ୍ୟତୀତ କରିଥିଲା। ଏବଂ ଶେଷ ପ୍ରତିକ୍ରିୟା ଆଉଥରେ ଆମେ ଅଶ୍ଳେଷାଙ୍କ ନେବା ଯେକି ଆଜ୍ଞା ଦେଖିଲେ ଆଚ୍ଛା ତୁମ ପଇସା ଯାହା ସଞ୍ଚୟ କରିଥିଲ ପିଗି ବ୍ୟାଙ୍କରେ ସେ ପଇସା ବର୍ତ୍ତମାନ ଅଭିଷେକ ପାଖରେ ପହଞ୍ଚି ସାରିଛି, ଏ କଥା ଜାଣିଲା ପରେ କ'ଣ ଫିଲ୍ କରୁଛ? ମୋତେ ବହୁତ ଖୁସି ଲାଗୁଛି। କ'ଣ କହିବ? ମୋ ସାଙ୍ଗମାନଙ୍କୁ ବି କହିଛି, ମୋ ମାଉସୀ ମାମୁଁ ମାଇଁ ସମସ୍ତଙ୍କୁ କହିଛି, ସମସ୍ତେ ବି ହେଲ୍ପ କରିବେ। କ'ଣ ପ୍ରେ କରିବେ ବର୍ତ୍ତମାନ? ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ ବା ସମସ୍ତଙ୍କ ତାଙ୍କର ଯେଉଁ ପରିବାର ଅଛନ୍ତି ଅଶ୍ଳେଷାଙ୍କ ପରିବାର ବାପା ମା ଅଜା ଆଈ ସମସ୍ତେ ଅଛନ୍ତି ଏଠି, କିନ୍ତୁ ସେମାନେ କହୁଥିଲେ କି ଯେଉଁଭଳି ଭାବେ ପୂର୍ବରୁ ତାଙ୍କ ମାଉସୀଙ୍କ ଯୋଗୁଁ ଯେଉଁ ଅଘଟଣ ଘଟିଥିଲା ବା ଦୁର୍ଘଟଣା ଘଟିଥିଲା ସେ କଥାକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ଜାଣିଛନ୍ତି। ତ ଏ ଖବର ସାମାଜିକ ଗଣମାଧ୍ୟମ ଏବଂ ଟିଭିରୁ ଜାଣିଲା ପରେ କେଉଁଭଳି ଭାବେ ସେ ସେଠାରୁ ବର୍ତ୍ତିବେ ଏବଂ କିଭଳି ଭାବେ ଅଭିଷେକ ଚିକିତ୍ସା ହୋଇପାରିବ ଏକମ ଚିକିତ୍ସା, ତ ସେଥିପାଇଁ ତାଙ୍କ ପିଗି ବ୍ୟାଗରେ ଥିବା ଟଙ୍କା ସମସ୍ତ ପ୍ରଦାନ କରିଥିଲେ ଯାହା ଆଜି ସାରା ଓଡ଼ିଶା ପାଇଁ ପ୍ରେରଣା ସାରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।